ଏବେ ପିଲାମାନଙ୍କର ମାଟିରେ ଖେଳିବା ହେଉଛି ଗୋଟେ ଗୋଟେ ସ୍ୱପ୍ନ। ଆମେମାନେ ଯେତେବେଳେ ଛୋଟ ଥିଲୁ ମାନେ କେତେ ଗୋଡ଼ି ମାଟିରେ ଖେଳିକି କେତେ ଯେ ମାଡ଼ ଖାଇଛୁ, କିନ୍ତୁ ଏବେ ପିଲାମାନଙ୍କ ପାଇଁ ସେଗୁଡ଼ାକ ହେଉଛି ସ୍ୱପ୍ନ। ମାନେ ଗାଁ ଗହଳି ପିଲାମାନଙ୍କ ପାଇଁ ବି, କାହିଁକିନା ଗାଁ ଗହଳି ଗୁଡ଼ାକରେ ବି ପୁରା କଂକ୍ରିଟ୍ ରାସ୍ତା ହେଇଗଲାଣି। ଆଉ ପିଲାମାନଙ୍କୁ ଏବେ କେହି ବାହାରକୁ ଛାଡ଼ୁ ବି ନାହାନ୍ତି ଯେ ଖେଳିବା ପାଇଁ। ଆପଣମାନଙ୍କ ଭିତରୁ କାହାର ପିଲାମାନେ ମାଟିରେ ଖେଳିବା ପାଇଁ ପସନ୍ଦ କରନ୍ତି, ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ମାନେ ପିଲାମାନେ ଜାଣିବାର ବି ଦରକାର ଯେ ମାଟିରେ ଖେଳିଲେ କେତେ ଖୁସି ଲାଗେ, କେତେ ମଜା ଲାଗେ। ଆମେମାନେ ତ ତା'ର ବହୁତ ଏନ୍ଜୟ କରିଛୁ, କିନ୍ତୁ